ଟପିକ୍ ହେଉଛି ପ୍ୟାରେଣ୍ଟିଂ ଇନ୍ ପ୍ୟାଣ୍ଡେମିକ୍ ପିରିୟଡ଼। ତ ପ୍ୟାରେଣ୍ଟିଂଟା କେବଳ ଖାଲି ପ୍ୟାରେଣ୍ଟମାନଙ୍କର ରେସ୍ପନ୍ସିବିଲିଟି ନୁହଁ, ଏଇଟା ଗୋଟେ domestic help in this pandemic period to children। ତ ଆମେ ଡିସ୍କସ୍ କର ଛୁଆମାନଙ୍କ ସହିତ ଡିସ୍କସ୍ କରିବା କେବଳ ପଜିଟିଭ୍ ଥିଙ୍ଗସ୍ ଆଉ ସେମାନଙ୍କ ପ୍ରତି ଗୋଟେ ହେଲ୍ଦି ରୁଟିନ୍ ଆମକୁ ଫଲୋ କରିବାକୁ ପଡ଼ିବ, ଯେଉଁଥିରେ କି ଗୁଡ଼୍ ଫୁଡ଼୍ ଆଉ ଗୁଡ଼୍ ହାଇଡ୍ରେସନ୍ ବଜାୟ ରଖିବାକୁ ପଡ଼ିବ। ଆଉ ଇନଫେକ୍ସନ୍ ବିଷୟରେ ଡିସ୍କସନ୍ କରିବା ସହିତ ପ୍ୟାରେଣ୍ଟସ୍ ମାନେ ଦେଖିବା ଦରକାର ସେମାନେ ଛୁଆମାନଙ୍କର ମେଣ୍ଟାଲ୍ ହେଲ୍ଥ କେମିତି, କେତିକି ଷ୍ଟ୍ରଙ୍ଗ ଅଛି। ତ ଆମକୁ ଦେଖିବାକୁ ପଡ଼ିବ ଯେ ଚାଇଲ୍ଡ ଆବ୍ୟୁଜ୍ ଆଉ ଭାୟୋଲେନ୍ସ ଯେମିତି ହେବନି, ଛୁଆମାନଙ୍କ ପ୍ରତି କିଛି ହିଂସା ଆମେ ନ କରିବା। ଆଲସୋ ଏଥିରେ ଛୁଆମାନଙ୍କର ସ୍କ୍ରିନ୍ ଟାଇମ୍ ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଏଇ ପ୍ୟାଣ୍ଡେମିକ୍ ଟାଇମ୍ରେ ଛୁଆମାନଙ୍କର ସ୍କ୍ରିନ୍ ଟାଇମ୍ ବହୁତ ବଢ଼ିଯାଇଛି, କାହିଁକି ସ୍କୁଲ ଖୋଲା ନାହିଁ, ସବୁ ଜିନିଷ ଅନଲାଇନ୍ରେ ହେଉଛି। ତ ମେଣ୍ଟାଲ୍ ଆଉ ଫିଜିକାଲ୍ ହେଲ୍ଥ ଦୁଇଟା ଯାକ ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ଫିଜିକାଲ୍ ହେଲ୍ଥ ପାଇଁ ଛୁଆମାନେ ଖେଳିବା ଦରକାର ସ୍ୱେଟିଂ ପର୍ଯ୍ୟନ୍ତ ଆଉ ଟିକେ sun exposure around 20 to 30 times ଧ୍ୟାନ ଦେବାକୁ ପଡ଼ିବ, ଯେଉଁଥିରେ କି ଛୁଆମାନଙ୍କର vitamin D3 recommended daily ଆଲାଉନ୍ସରେ ସେମାନେ ପାଇପାରିବେ। ଆଉ ଛୁଆମାନଙ୍କୁ ଏଇଭଳିଆ ସେମାନଙ୍କୁ ମେଣ୍ଟାଲ୍ ଫିଟନେସ୍ ଦେଖିବାକୁ ପଡ଼ିବ, ଯେଉଁଥିରେ କି ସେମାନେ ଛୁଆମାନେ ଏଙ୍ଗଜାଇଟି, ଇରିଟେବିଲିଟି, ଫ୍ରଷ୍ଟ୍ରେଟ୍ ହେଇଯିବେନି, ନାଇଁ ଏଇଟା ମୁଁ କରିବିନି, ଏଇ ସବୁ ଜିନିଷ ମୁଁ କରିବିନି। ହଁ, ପ୍ୟାରେଣ୍ଟ should parent ମାନେ ସେମାନଙ୍କର ଆଇଡ଼ିଆଲ୍ ରୋଲ୍ ମଡ଼େଲ୍ ହେବା ଦରକାର। ସ୍ପେସିଆଲି SMS, SMS ମାନେ social distancing, mask up and sanitization। ଆଉ ଛୁଆମାନଙ୍କୁ ଟିକେ ନଲେଜ୍ ବି ସେମାନଙ୍କୁ ଦେବା ଦରକାର କୋଭିଡ଼ର କ୍ୟାଟେଗୋରୀ ବିଷୟରେ, ମାଇଲ୍ଡ, ମୋଡରେଟ୍, ସିଭିୟର୍ ବିଷୟରେ। ଆମେ ଅଲରେଡ଼ି ଦେଖିଛୁ ସେକେଣ୍ଡ ୱେଭ୍ରେ ବହୁତ ସିଗ୍ନିଫିକାଣ୍ଟ ଲାଇଫ୍ ଲସ୍ ହେଇଛି in the middle age group। ତ ଆମେ ଏକ୍ସପେକ୍ଟ କରୁଛୁ ଯେଉଁ ଯଦି ଥାର୍ଡ଼ ୱେଭ୍ ଆସିଲା, ସ୍ପେସିଆଲି ଯଦି ସ୍କୁଲ କଲେଜ ଖୋଲିଲା ପରେ ଆସିଲା, ତ ଛୁଆମାନେ ବହୁତ ଏଫେକ୍ଟ ହେବେ। ତ ସେଥିପାଇଁ ଛୁଆମାନେ ଜେନେରାଲି ସେମାନେ ଆଡ଼ଲ୍ଟମାନଙ୍କଠୁ ଏକ୍ସପୋଜର୍ ନେଇକି ଡିଜିଜ୍ କଣ୍ଟ୍ରାକ୍ଟ କରନ୍ତି। ତ ସେଥିପାଇଁ ରେଗୁଲାର ଭ୍ୟାକ୍ସିନ୍ ସବୁଗୁଡ଼ାକ ଛୁଆମାନଙ୍କୁ ଦେବାକୁ ପଡ଼ିବ। ପ୍ଲସ୍ ଆଡ଼ଲ୍ଟ ମାନେ ଯେତେବେଳେ ଭ୍ୟାକ୍ସିନ୍ ମିଳୁଛି, ପ୍ରପରଲି ସେମାନେ ଭ୍ୟାକ୍ସିନ୍ ନେବେ ଆଉ ଏସ୍ଏମ୍ଏସ୍କୁ ପ୍ରାକ୍ଟିସ୍ କରିବେ। ଏସ୍ଏମ୍ଏସ୍ ମାନେ social distancing, mask up and sanitization। ତ ପ୍ୟାଣ୍ଡେମିକ୍ଟା ଏମିତି ହଠାତ୍ ଗୋଟେ ଗୋଟେ ୱେଭ୍ ଆସିଲେ ହିଁ ଆସିବ ବୋଲି ନାହିଁ। ଏଇଟା ୱେଭ୍ଟା ଗୋଟେ ଗୋଟେ ମାଇକ୍ରୋୱେଭ୍ ବି ଚାଲିଥାଏ। ଫାର୍ଷ୍ଟ ଆଉ ସେକେଣ୍ଡ ୱେଭ୍ ଭିତରେ ବହୁତ ଗୁଡ଼ିଏ ମାଇକ୍ରୋୱେଭ୍ ଚାଲିଲା। ସେକେଣ୍ଡ ୱେଭ୍, ଥାର୍ଡ଼ ୱେଭ୍ ଭିତରେ ବହୁତ ମାଇକ୍ରୋୱେଭ୍ ଚାଲିଛି। ତ ଏମିତି ଚାଲିବା ଦ୍ୱାରା କ'ଣ ହେଉଛି, ବହୁତ ଗୁଡ଼ିଏ ପପୁଲେସନ୍ ଇମ୍ୟୁନ୍ ହେଇଯାଆନ୍ତି ଏସିମ୍ପଟୋମାଟିକ୍ ଆଉ ସିମ୍ପଟୋମାଟିକ୍ ଇନଫେକ୍ସନ୍ ନେଇକି, ଯେଉଁ ଯାହାଦ୍ୱାରା ହାର୍ଡ଼ ଇମ୍ୟୁନିଟି ଆମେ ଯେଉଁଟାକୁ କହୁଛୁ, ଛୁଆମାନେ ଇଏ କରନ୍ତି। ତା ଦ୍ୱାରା କ'ଣ ହେଉଛି କି ଟାଇମ୍ ଟୁ ଟାଇମ୍ ଡିଜିଜ୍ଟା କମି କମି ଆସିବ ଆଉ ଆମର କମ୍ୟୁନିଟିରେ ଏଣ୍ଡେମିକ୍ ହେଇକି ରହିଯିବ। ତା ଦ୍ୱାରା ଆମର severity of the disease will decrease। ତ ଥାର୍ଡ଼ ୱେଭ୍ର ତ ପସିବିଲିଟି ଅଛି ହିଁ, କିନ୍ତୁ ଛୁଆମାନଙ୍କୁ ଅଧିକା ହେବ କାହିଁକି କୁହାଯାଉଛି? କାହିଁକି ନା ଛୁଆମାନେ ଏବେ ପର୍ଯ୍ୟନ୍ତ ନନ୍ ଇମ୍ୟୁନ୍ ଅଛନ୍ତି। ନନ୍ ଇମ୍ୟୁନ୍ ଅଛନ୍ତି ମାନେ ଭ୍ୟାକ୍ସିନ୍ ପାଇନାହାନ୍ତି। ଆଉ ଦ୍ୱିତୀୟ କଥା ହେଉଛି କି ସ୍କୁଲ କଲେଜ ଭବିଷ୍ୟତରେ ଖୋଲିବାର ବି ଚାନ୍ସ ଅଛି। ଆଉ ଆମେ ଲାଟେଷ୍ଟ ସିରୋ ସର୍ଭେରେ ଏହା ପାଇଛୁ ଯେ 10ରୁ 17 ବର୍ଷ ଛୁଆମାନଙ୍କର ସର୍ଭେ କରାହେଇଛି, 25% ମାନଙ୍କର ସେତିକି ଆଣ୍ଟିବଡ଼ି ଅଛି ଯେତିକି ଆଡ଼ଲ୍ଟମାନଙ୍କର ଅଛି। ତା ମାନେ ଇନଫେକ୍ସନ୍ଟା ଚିଲଡ୍ରେନ୍ ଆଉ ଆଡ଼ଲ୍ଟ ସମସ୍ତଙ୍କୁ ଇକ୍ୱାଲ୍ ମାତ୍ରାରେ ହେଇଛି। ଆଉ ସିଭିଅରିଟି ହିସାବରେ ଦେଖିଲେ ଆଡ଼ଲ୍ଟମାନଙ୍କୁ ଅଧିକା ସିଭିଅର୍ ହେଇଛି। ତ ସେଇଥିପାଇଁ ଆମେ ସବୁବେଳେ ଭ୍ୟାକ୍ସିନେସନ୍ଟାକୁ ଏଲ୍ଡରଲି ଏଜ୍ ଗ୍ରୁପ୍ ପାଇଁ ପ୍ରିଫର୍ କରାହେଉଛି। ଫର୍ଚୁନେଟଲି ଛୁଆମାନେ ଏଫେକ୍ଟ ହେଉନାହାନ୍ତି, କାହିଁକି ସେମାନଙ୍କର ଯେ ଗୋଟେ ସ୍ପେସିଫିକ୍ ରିସିପ୍ଟର, ଯେଉଁଟା ACE2 receptor କହନ୍ତି, ସେ ଯେଉଁଥିରେ କି ଭାଇରସ୍ ବାଇଣ୍ଡ ହେଇକି ହଷ୍ଟକୁ ଏଣ୍ଟର କରେ, ସେ ଛୁଆମାନଙ୍କର ଏତେ ଏକ୍ସପ୍ରେସ୍ ନଥାଏ। ତା ଅର୍ଥ ନାହିଁ ଯେ ଛୁଆମାନେ ବିଲକୁଲ ଏଫେକ୍ଟ ହେବେନି। ଛୁଆମାନେ ଏଫେକ୍ଟ ହେବେ, ସିଭିଅରିଟି ଟିକେ କମ୍ ରହିବ। କିନ୍ତୁ ଯେବେ ବି ସିଭିଅରିଟି ସିଭିଅର୍ ହେବ, ଠିକ୍ ଟାଇମ୍ରେ ଆମେ ଟ୍ରିଟମେଣ୍ଟ ନ କଲେ ଛୁଆମାନଙ୍କୁ ଅଧିକା ହେବାର ଚାନ୍ସ ଅଛି। ସୋ ଗୋଟେ ଛୋଟ ପରସେଣ୍ଟେଜ୍ ହେଲେ ବି ଛୁଆମାନେ ମଡରେଟ୍ ଟୁ ସିଭିୟର୍ ଡେଭଲପ୍ କରିପାରନ୍ତି। ଆଉ massive increase in overall number of infected individual ଦେଖିଲେ, ସେଇ ହିସାବରେ ଦେଖିଲେ, ବହୁତ ଲୋକ ଏକାଥରେ ଏଫେକ୍ଟ ହେଇଯିବେ ଯଦି, ତ ସେଇ ହିସାବରେ ଦେଖିଲେ ଚିଲଡ୍ରେନ୍ ମାନେ ବି ଗୋଟେ ସିଗ୍ନିଫିକାଣ୍ଟ ନମ୍ବରରେ ଆସିପାରନ୍ତି ହସ୍ପିଟାଲରେ ଆଡ଼ମିସନ୍ କ୍ରାଇଟେରିଆ ନେଇକି। 90% ଅଫ୍ ଇନଫେକ୍ସନ୍ ଚିଲଡ୍ରେନ୍ ହେଉଛି ଏସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡ ହିସାବରେ ଥାନ୍ତି। ଇନସିଡେନ୍ସ ଏତେ ସିଭିୟର୍ ନୁହଁ, କିନ୍ତୁ ଆଡଲ୍ଟ ହିସାବରେ ଦେଖିଲେ, ଆଡଲ୍ଟ କମ୍ପାରିଜନରେ ଦେଖିଲେ ରିମୋଟ୍ ପସିବିଲିଟି ଅଛି କି ସିଭିୟରଲି ଏଫେକ୍ଟ ହେଇପାରେ ଇନ୍ the next wave. ତ ଡାଟା ହିସାବରେ ଆଇସିୟୁ ଆଡ଼ମିସନ୍ ଜେନେରାଲି ଛୁଆମାନଙ୍କର ଦୁଇ ପ୍ରକାରର ହେଇପାରେ। ଏକ୍ୟୁଟ୍ ଇଲନେସ୍, ଯେଉଁଟାକି ସିଭିୟର୍ ଏକ୍ୟୁଟ୍ ରେସ୍ପିରେଟୋରୀ ଇଲନେସ୍, ଯେଉଁଟାକୁ ସାରି କହନ୍ତି, ତା ଦ୍ୱାରା ଏଫେକ୍ଟ ହେଇପାରନ୍ତି। ଆଉ ଗୋଟେ କଣ୍ଡିସନ୍ ହେଉଛି 2ରୁ 6 ସପ୍ତାହ ପରେ ଗୋଟେ ଛୁଆମାନଙ୍କର ଦେଖାଯାଉଛି multiple inflammatory syndrome in children, MISC ଯେଉଁଟାକୁ କୁହାହେଉଛି, ତା ଦ୍ୱାରା ବି ଏଫେକ୍ଟ ହେଇପାରେ। ଏମ୍ଆଇଏସ୍ସିଟା ବହୁତ ସିଭିୟର୍ ହେଉଛି ଛୁଆମାନଙ୍କ ପ୍ରତିରେ ଆଉ it is treatable and if it is treated in proper time, ଠିକ୍ ଟାଇମ୍ରେ ଆମେ ଯଦି ଟ୍ରିଟ୍ କରିବା, ତାହେଲେ କମ୍ପ୍ଲିଟଲି କ୍ୟୁରେବଲ୍ ହେଇପାରିବ।